ମୋର ଦୁଇଟା ପୁଅ, ସାନ ପୁଅ ସାନ ବୋଉ ବୁଦ୍ଧିରେ ପଡ଼ିକି ମୋତେ ଆଜି ଟର୍ଚର୍ କରୁଛି। ସାନ ପୁଅ ତାର କଳି ଯୁଗରେ ଏମିତି ବୋହୂ କାହା ଭାଗ୍ୟରେ ନ ମିଳୁ। ଭୁଲିଗଲା ମମତାର ସମ୍ପର୍କ। କ'ଣ ଥିଲା ଘଟଣା, ଦେଖନ୍ତୁ ଏହି ରିପୋର୍ଟକୁ। ଏଠି କ'ଣ ମମତାର ମୂଲ କିଛି ନାହିଁ? ମା ଓ ବାପା କେତେ ଦିଅଁ ଦେବତାକୁ ମାନସିକ କରି କହନ୍ତି, ଠାକୁରେ ଆମ କୋଳରେ ପୁତ୍ର ସନ୍ତାନଟିଏ ହେଉ, କୂଳ ରକ୍ଷା କରିବା ସହିତ ବୃଦ୍ଧ କାଳରେ ଆମ୍ଭମାନଙ୍କର ସାହାରା ହେବ। କିନ୍ତୁ ସେହି କୁଳାଙ୍ଗର ପୁଅ ଓ ବୋହୂ ମିଶି ଶାଶୁକୁ ମାଡ଼ ମାରି ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଡଗରା ସାହି ଅଞ୍ଚଳରେ। ଅଭିଯୋଗ ଅନୁଯାୟୀ, କାଞ୍ଚନ ପଣ୍ଡା ନାମକ 67 ବର୍ଷୀୟା ବୃଦ୍ଧା ତାଙ୍କ ବଡ଼ ପୁଅ ପାଖରେ ରହୁଥିବା ବେଳେ ସାନ ପୁଅର ପତ୍ନୀ ଗୀତାଞ୍ଜଳି ପଣ୍ଡା ହଠାତ୍ ଶାଶୁ କାଞ୍ଚନ ପଣ୍ଡାଙ୍କୁ ଗାଳିଗୁଲଜ କରିବା ସହ ଆଉ ଖାଇବାକୁ ଦେବୁ ନାହିଁ କି ଆମ ଘରେ ରଖିବୁ ନାହିଁ ବୋଲି କହିଥିଲେ ଏବଂ ଶାଶୁ କାଞ୍ଚନଙ୍କ ଚୁଟିକୁ ଘୋଷାଡ଼ି ଘୋଷାଡ଼ି ପିଟିବା ପରେ ଗୋଇଠା ମାରିବାକୁ ପଛାଇ ନଥିବା ବେଳେ ବୃଦ୍ଧା ଆଶ୍ରମକୁ ପଠାଇ ଦେବି ବୋଲି ସାନ ବୋହୂ କହୁଥିବାର ଅଭିଯୋଗ କରିଛନ୍ତି କାଞ୍ଚନ ପଣ୍ଡା। ଏଥିସହ ବଡ଼ ପୁଅ ପାଖରେ କାଞ୍ଚନ ରହୁଥିବାରୁ ବଡ଼ ପୁଅ ବୋହୂଙ୍କୁ ମିଛ କେସ୍ରେ ଫସାଇ ଦେବି ବୋଲି ଧମକ ଦେଇଥିବା ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିବା ସହ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି କାଞ୍ଚନ ପଣ୍ଡା। ବାସୁଦେବପୁରରୁ ବିଭୂତି ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍। ମୋର ଦୁଇଟା ପୁଅ, ସାନ ପୁଅ ସାନ ବୋଉ ବୁଦ୍ଧିରେ ପଡ଼ିକି ମୋତେ ଆଜି ଟର୍ଚର୍ କରୁଛି। ସାନ ପୁଅ ତାର ରହିକି ସାନ ବୋଉକୁ ପଠେଇଦେଲା ମୋତେ ଏଠୁ ବାହାର କରିଦେବା ନାଗି। ମୋର ତ ବୟସ ହେଇଯାଇଛି। ସେ କହୁଛି ଯେ ତୁ ଏଠି ତାକୁ ଏଠି ରଖନି, ତାକୁ ଏଠୁ କାଢ଼ିଦିଅ, ସିଏ ଏଠି ଯେମିତି ରହି ନପାରେ। ତା କହି ମୋତେ ବହୁତ ମାଡ଼, ମୋ ମୁହଁ ଫୁହଁ, ମୋ ଛାତି, ମୋ ହାତ ଗୋଟେ ଭାଙ୍ଗି ଦେଇଛି। ସାନ ବୋଉ ମୋତେ ମାରିଛି, ମାରିଛି ମାନେ ଅଜସ୍ର ମାଡ଼। ସାନ ପୁଅକୁ ମୁଁ କାହିଁକି ଜଣେଇବି? ସାନ ପୁଅ ତ ସେ ତାକୁ ତ କ'ଣ ମୋବାଇଲରେ ଦେଖିକି ସାନ ବୋଉ ତ କହୁଥା, ସେ ତାର ମାରୁଥା, ମୁଁ ଆଉ କହିବି କେମିତି? ନା, ଏପର୍ଯ୍ୟନ୍ତ ବି ସେ ଫୋନ୍ କଲାନି ଯେ ମୋ ମା ତୋର କ'ଣ ଏମିତି କଲା। ମୁଁ ଆଜି ବାଧ୍ୟ ବାଧ୍ୟ ତାର କହୁଛି।